ସରକାରୀ ଓ ପିସି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବ ବିଜେପି। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବି ଆନ୍ଦୋଳନ ହେବ ରାଜ୍ୟବ୍ୟାପୀ। ବିଜେଡି ସରକାରଙ୍କ ବିଫଳତା ଓ ଅପାରଗତାର ଖୋଲିବ ପୋଲ। 14 ରୁ 18 ପ୍ରତି ବ୍ଲକରେ ବିଜେପି କରିବ ଜନ ଆକ୍ରୋଶ ଆନ୍ଦୋଳନ। ଆବାସ ଠାରୁ ପାଇଖାନା, ମନରେଗାରୁ ହତା, ସବୁ ଯୋଜନାରେ ହେଉଛି ବ୍ୟାପକ ପିସି କାରବାର। ପଞ୍ଚାୟତ ସମିତି କାର୍ଯ୍ୟାଳୟ ସବୁ ପାଲଟିଛି ପିସି କାରବାରର ମୁଖ୍ୟ କେନ୍ଦ୍ର। ଏହା ବିରୋଧରେ ବିଜେପି ରାଜ୍ୟବ୍ୟାପୀ କରିବ ଜନ ଆକ୍ରୋଶ ଆନ୍ଦୋଳନ। 24 ବର୍ଷର ବିଜେଡି ସରକାରର ବିଫଳତା ଓ ଅପାରଗତାର ପୋଲ ଖୋଲିବାକୁ ବିଜେପି କରିଛି ବଡ଼ ପ୍ଲାନ। 14 ରୁ 18 ଯାଏଁ ପ୍ରତି ବ୍ଲକ ଓ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଯୋଜନା କରିଛି ଦଳ। ସ୍ଥାନୀୟ ଅଞ୍ଚଳର ବିଜେଡିର କୁଜି ନେତା, ବ୍ଲକ ଜେଇ, ବ୍ଲକ ଏଇ, ଜିଆରଏସ୍ ଏବଂ ପଞ୍ଚାୟତର ପିଓ ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବରେ ଆଲିବାବାଙ୍କ ପାଖକୁ ଏଇ ପିସି ସଂଗ୍ରହ କରାହେଇକି ପଠାଯିବ ସେସବୁରେ ବ୍ୟସ୍ତ ଅଛନ୍ତି। ଏବଂ ଗ୍ରାମାଞ୍ଚଳରେ ବିଜେଡିର କର୍ମୀମାନେ ପାଇଖାନାଟିଏ ଯୋଗାଇବା ପାଇଁ କାହାଠୁ 2000, କାହାଠୁ 3000, କାହାଠୁ 5000 ପିସି ସଂଗ୍ରହ କରୁଛନ୍ତି। ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ପ୍ରଦାନ କରିବା କ୍ଷେତ୍ରରେ ମଧ୍ୟ ଏମାନେ ଲୋକମାନଙ୍କ ଠାରୁ ଲାଞ୍ଚ ସଂଗ୍ରହ କରୁଛନ୍ତି। 2019 ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ ଯୋଜନା ନାଁରେ ପ୍ରାୟ 2000 କୋଟି ଟଙ୍କା ହରିଲୁଟ ହେଲା। ନିର୍ବାଚନ ସରିବା ପରେ ବନ୍ଦ ହୋଇଗଲା ଯୋଜନା। ଏବେ 2024 ନିର୍ବାଚନ ପୂର୍ବରୁ ଲଞ୍ଚ ହୋଇଛି ଆମ ଓଡ଼ିଶା ନବୀନ ଯୋଜନା। ପ୍ରତି ପଞ୍ଚାୟତକୁ ଦିଆଯାଉଛି 50 ଲକ୍ଷ ଲେଖାଏଁ ଟଙ୍କା। ତେବେ ଗ୍ରାମସଭା ପଲ୍ଲୀସଭା ନ କରି ନିର୍ବାଚିତ ସରପଞ୍ଚକୁ ଗୌଣ କରି ସରକାରୀ ଅଧିକାରୀଙ୍କ ମାଧ୍ୟମରେ ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ଏ ଯୋଜନା ଅଣାଯାଇଛି। ନିର୍ବାଚନ ସରିଲେ ଏହାକୁ ମଧ୍ୟ ବନ୍ଦ କରିଦିଆଯିବ ବୋଲି ଅଭିଯୋଗ କରିଛି ବିଜେପି। ଆନ୍ଦୋଳନ ମାଧ୍ୟମରେ ଏହାର ପର୍ଦ୍ଦାଫାସ କରିବାକୁ ଯୋଜନା କରିଛି ଦଳ। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା କହି ବିଜୁ ଜନତା ଦଳ ଠିକାଦାର, ବିଜୁ ଜନତା ଦଳ ନେତାଙ୍କ ପକେଟକୁ ଟଙ୍କା ପଠାଇବା ପାଇଁ, ନିର୍ବାଚନୀ ପାଣ୍ଠି ସଂଗ୍ରହ କରିବା ପାଇଁ ବିନା ପଲ୍ଲୀସଭା, ବିନା ନିର୍ବାଚିତ ସରପଞ୍ଚ ସମିତି ସଭ୍ୟରେ ସିଧାସଳଖ ଭାବରେ ବିଡିଓମାନେ, ବ୍ଲକ ଅଧିକାରୀମାନେ ଏ ଟଙ୍କାକୁ କୋଉଠି ଖର୍ଚ୍ଚ ହେବ ନିଷ୍ପତ୍ତି ନେବେ ଅଧିକାରୀ ବ୍ଲକରେ ବସି। ଦଳୀୟ ପାଣ୍ଠି ସଂଗ୍ରହ ନାଁରେ ଆମ ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଯୋଜନା ହେଲା ଯୋଉଟା ହରିଲୁଟ କରିବା ପାଇଁ କି ଯୋଜନା, ଖୁବ୍ ଶୀଘ୍ର ପୁଣି ଥରେ ସମାଧି ନେବ। ଭାରତୀୟ ଜନତା ପାର୍ଟି ଆସନ୍ତା କାଲିଠାରୁ ସମସ୍ତ ବ୍ଲକ, ସମସ୍ତ ମ୍ୟୁନିସିପାଲ କର୍ପୋରେସନ, ସମସ୍ତ ମ୍ୟୁନିସିପାଲିଟି, ସମସ୍ତ ଏନ୍ଏସିରେ ବ୍ୟାପକ ଜନ ଆନ୍ଦୋଳନ ବିକ୍ଷୋଭ ଘେରାଉର ଡାକରା ଦେଇଛି। ଏସବୁ ବାଦ ରାସ୍ତା, ପୋଲ, ପିଇବା ପାଣି ପରି ମୌଳିକ ସମସ୍ୟାକୁ ନେଇ ବିଜେଡି ସରକାରଙ୍କ ବିରୋଧରେ ବିଜେପି କରିବ ହଲ୍ଲାପୋଲ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।